ଅଲମ୍ପିକ ୱାର୍ଲଡ ସମର ଗେମ୍ରେ ଚମକିଲେ ଓଡ଼ିଆ ପିଲା। ଆପଣ ଦେଖିପାରୁଥିବେ ସାତ ଜଣ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି ମୋ ସହିତ, ଯେଉଁମାନେ ସ୍ପେଶାଲ କାଟେଗୋରିରେ ଚାରି ଜଣ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ମେଡେଲ ଜିତିକି ଆସିଛନ୍ତି। ସପୋର୍ଟିଭ ପ୍ଲେୟାର ହିସାବରେ ମଧ୍ୟ ଆଉ ତିନି ଜଣ ପିଲା ପଦକ ଜିତିଛନ୍ତି। ଯଦି ଆମେ ଟୋଟାଲ କହିବା, ଭାରତ ମଧ୍ୟ ଭଲ ପୋଜିସନରେ ରହିଛି, 202 ମେଡାଲ ଭାରତ ଚଳିତ ବର୍ଷ ଆଣିଛି। ତେବେ ସେ ପିଲାଙ୍କ ସହିତ ଆଲୋଚନା କରିବା। ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ ଯେତେବେଳେ ସେମାନେ ପ୍ରିପାରେସନ ହେଉଥିଲେ ଏବଂ ଯାଇଥିଲେ ଖେଳିବା ପାଇଁ ବର୍ଲିନକୁ, ତେବେ ପଦକ ଆଣିଲା ପରେ ସେମାନେ କେତେ ଖୁସି ଅଛନ୍ତି ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି, ସେଠି କେତେ ଟପ୍ ଥିଲା ଖେଳ ଏବଂ ପଦକ ଜିତିଲା ପରେ କେତେ ଖୁସି ଅଛି? ନମସ୍କାର, ମୋ ନାଁ ହେଉଛି କଳ୍ପନା ଜେନା, ମୁଁ ଓଡ଼ିଶାରୁ ଆସିଛି, କଟକ ଡିଷ୍ଟ୍ରିକ୍ଟରୁ। ମୁଁ ବହୁତ ଖୁସି ଅଛି, ମୋ ଗେମ୍ ହେଲା ସାଇକ୍ଲିଂ ଡେସ୍ ଗେମ୍। ମୁଁ ବହୁତ ଖୁସି ଅଛି, ସେକେଣ୍ଡ ମେଡାଲ ପାଇଛି, ଫାର୍ଷ୍ଟ ମେଡାଲ ପାଇଥିଲେ ଆହୁରି ବହୁତ ଖୁସି ହେଇଥାନ୍ତି। ଓଡ଼ିଶାବାସୀ ପାଇଁ ବହୁତ ଖୁସିର କଥା। ନିଜକୁ ପ୍ରସ୍ତୁତ କରୁଥିଲେ ଖେଳ ପାଇଁ? ଭଲ ପ୍ରାକ୍ଟିସ ଥିଲା ମୋର, ଗାଁରେ ମୁଁ ରହିକି ପ୍ରାକ୍ଟିସ କରୁଥିଲି। ଆଉ ଏଇ ସଫଳତାର ଶ୍ରେୟ କାହାକୁ ଦେବେ? ମୋ ପ୍ରଥମେ ତ ମୋ ପିତାମାତାଙ୍କୁ ଦେବି, ତାପରେ ସେକେଣ୍ଡ ହେଉଛନ୍ତି ମୋ କୋଚ୍ ବିବେକାନନ୍ଦ ମହାନ୍ତି, ଯିଏ ମୋତେ ଏତେ ବାଟ ଆଣିଛନ୍ତି। ତାଙ୍କୁ ମୁଁ କହିବି ଥ୍ୟାଙ୍କ ୟୁ। ଦେଖିପାରୁଥିବେ ତାଙ୍କ ଚେହେରାରେ ହିଁ ସେ ଖୁସି ବାରି ହେଇ ପଡୁଛି ଯେ ସେ କେତେ ଖୁସି ଅଛନ୍ତି। ଆପଣ କଣ କହିବେ, କୋଉ କାଟେଗୋରି ଆପଣ ପାର୍ଟିସିପେଟ କରିଥିଲେ ଏବଂ କଣ ପଦକ? ନମସ୍କାର, ମୋ ନାଁ ମରିଦିତା ଚକ୍ରବର୍ତ୍ତୀ, ମୋ ଓପେନ୍ ଲାଇନ୍ ସିଷ୍ଟମରେ ପଡୁଛି। ମୋ ଜିତେ ଆସିରେ ବେଳେ ଭାର ଲାଗୁଛି ମୋତେ, 400 ମିଟର ରନ୍ ଆର୍ ସର୍ଟ ଫୁଟରେ ଆଶୀର୍ବାଦ ପାଉଛି। ଆଉ ଦୁଇ ଜଣ ମଧ୍ୟ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। ଭାଇ କେତେ ଖୁସି ଲାଗୁଛି ଆପଣଙ୍କୁ ଜିତିଲା ପରେ? ବହୁତ ଖୁସି ଲାଗୁଛି, ମୋ ନାଁ ବୈଷ୍ଣବ ଦାସ ପରିଡ଼ା, ସଇଁତଲା ଜିଲ୍ଲା ଗାଁର। ମୋ ବାପା ନାଁ ଭୁବନ ଦାସ ପରିଡ଼ା, ମୋ ମା ନାଁ ପ୍ରସ୍ତୁତି ଦାସ ପରିଡ଼ା। କେବେ ଜିତିବେ ବୋଲି ଭାବିଥିଲେ, ମନରେ କେବେ ଆଶା ଥିଲା? ବହୁତ ଆଶା ଥିଲା, ବହୁତ ଜିତିବେ ବୋଲି ଭାବିଥିନି, ଗୋଲ୍ଡ ମେଡାଲ ଆମେ ଭାବିଥିନି, ସିଲଭର ମେଡାଲ ଆସିଲା, ବହୁତ ଖୁସି ଲାଗୁଛି। ନେକ୍ସଟ ଅନ୍ୟ ଇଭେଣ୍ଟରେ ମଧ୍ୟ ଆପଣ କେବେ ପାର୍ଟିସିପେଟ କରିବେ ଯେତେବେଳେ, ସେତେବେଳେ ନିଶ୍ଚିତ ଭାବେ ଆଶାକୁ? ହଁ ବହୁତ କରିବେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସଚିନ ବାରିକ, ଆପଣ କୋଉଠୁ ବିଲଙ୍ଗ୍ସ କରନ୍ତି ଏବଂ ଏଇ ଖେଳରେ ଆପଣ ପଦକ ଜିତିଲା ପରେ କେତେ ଖୁସି ଅଛନ୍ତି? ମୁଁ ଏଇ ଖେଳରେ ପଦକ ଜିତିବା ବହୁତ ଖୁସି ଅଛି। ମୋ ନାଁ ସଚିନ ବାରିକ, ମୋ ବାପା ନାଁ ଅଶୋକ ବାରିକ, ମାତା ରୀତା ବାରିକ, ଆଉ ମୁଁ ଏଇ ଖେଳରେ ବହୁତ ଖୁସି ଅଛି। ଆଉ ମୁଁ ବରପାଲିରୁ ଆସିଛି, ମୋ ଯିଏ କୋଚ୍ ଯଶୋଦନ ସାହୁ ସାର୍, ସେ ମୋତେ ନେଇକି ଜିତିଲେ। ଆପଣ ସେଠି ପାର୍ଟିସିପେଟ କରିଥିଲେ ଫୁଟସାଲ? ତିନି ଜଣ ଆଉ ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ସପୋର୍ଟିଭ ପ୍ଲେୟାର ହିସାବରେ ଜିତିଛନ୍ତି, ତେଣୁ ତାଙ୍କୁ ବୁଝିବା ଯେ ସେମାନେ କେତେ ଖୁସି ଅଛନ୍ତି। ଆପଣ କୋଉ ଖେଳରେ ପାର୍ଟିସିପେଟ କରିଥିଲେ, କେତେ ଟପ୍ ଥିଲା, କୋଉ କୋଉ କଣ୍ଟ୍ରିର ପିଲାଙ୍କ ସହିତ ଆପଣଙ୍କର ଫାଇନାଲ ଜର୍ଣ୍ଣିଟା ଥିଲା ଏବଂ ପଦକ ଜିତିଲା ପରେ କେତେ ଖୁସି ଲାଗୁଛି ଆପଣଙ୍କୁ? ନମସ୍କାର, ମୁଁ ବିଚ୍ ଭଲିବଲ୍ ପ୍ଲେୟାର, ଆଉ ମୋତେ ବହୁତ ଖୁସି ଲାଗୁଛି କି ସ୍ପେଶାଲ ଅଲମ୍ପିକ୍ ସମର ୱାର୍ଲଡ ଗେମ୍ସରେ ଆସିବା ପାଇଁ। ଏମାନେ ଯେହେତୁ ସ୍ପେଶାଲ ନିଡ୍ସ ଚାଇଲ୍ଡ ମାନଙ୍କୁ ସପୋର୍ଟ କରି ଖେଳିବା ପାଇଁ, ଆଉ ଆମେ ମେଡାଲର ଆଶା ରଖିଥିଲୁ ଗୋଲ୍ଡ ମେଡାଲ, କିନ୍ତୁ ହେଲାନି, ବ୍ରୋଞ୍ଜ ଆସିଲା, ତ ସେଥିଲାଗି ଆମେ ବହୁତ ଖୁସି ଅଛୁ। ବିଚ୍ରେ ଖେଳ ଏବଂ ନର୍ମାଲ ପଡ଼ିଆରେ ଖେଳ ଭିତରେ କେମିତି ଡିଫରେନ୍ସ ଥାଏ, କାହିଁକିନା ସେଠି ବାଲି ଥାଏ, କେତେ ସେଇଟା ଡିଫିକଲ୍ଟ? ନର୍ମାଲରେ କହିବାକୁ ଗଲେ ନର୍ମାଲ ତ ବହୁତ ମାନେ ଖେଳିବା ପାଇଁ ବହୁତ ସହଜ ଲାଗେ, କାହିଁକି ନା ନର୍ମାଲରେ ଦୌଡ଼ି ଯିବାଟା ଆଉ ବାଲିରେ ଦୌଡ଼ିକି ମୁଭମେଣ୍ଟ କରି ଖେଳିବା ବହୁତ କଷ୍ଟ ଥାଏ, ଆଉ ତା ସହିତ ସ୍ପେଶାଲ ନିଡ୍ ପିଲାମାନଙ୍କୁ ନେଇକି ଖେଳିବା ଆହୁରି କଷ୍ଟ ଥିଲା, କିନ୍ତୁ ଆମେ ଶେଷରେ ସଫଳତା ପାଇଲୁ, ତ ଆମକୁ ବହୁତ ଖୁସି ଲାଗିଲା। ସପୋର୍ଟିଭ ପ୍ଲେୟାର ଆପଣ କହୁଛନ୍ତି, ସେଇଟା ମାନେ ତାର ପୋଜିସନ କ'ଣ ଥାଏ, ସେଇଟା କେମିତି ସେଥିରେ? ବିଚ୍ ଭଲିବଲରେ ନର୍ମାଲ କହିବାକୁ ଗଲେ ନର୍ମାଲ ଗେମ୍ରେ ବିଚ୍ ଭଲିବଲ ଦୁଇ ଜଣ ଖେଳନ୍ତି, କିନ୍ତୁ ସ୍ପେଶାଲ ଅଲମ୍ପିକରେ ଚାରି ଜଣ, ଦୁଇ ଜଣ ସ୍ପେଶାଲ ପିଲା ଆଉ ଦୁଇ ଜଣ ପାର୍ଟନର, ଯେ କି ତାଙ୍କୁ ସପୋର୍ଟ କରି ଖେଳିବୁ। ଆପଣଙ୍କ ସହିତ ଯେଉଁମାନେ ଥିଲେ ପାର୍ଟନର, ମାନେ ସେ ମାନେ କିଏ ଥିଲେ, ମାନେ ଆମ ରାଜ୍ୟରୁ ନା ବାହାର ରାଜ୍ୟ? ନାଇଁ, କେରଳରୁ ଥିଲେ ତିନି ଜଣ, ଆମେ ଓଡ଼ିଶାରୁ ଦୁଇ ଜଣ ଥିଲୁ, ରାଜସ୍ଥାନରୁ ଆଉ ଜଣେ ପାର୍ଟନର ଥିଲେ। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାମାଲି ଆପଣଙ୍କ ନାଁ, କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ ପଦକ? ନମସ୍କାର, ମୋ ନାଁ ମାମାଲି ନାଗ, ଆଉ ମୁଁ ବି ବିଚ୍ ଭଲିବଲ୍ ଟିମ୍ରେ ଯାଇଥିଲି, ଥାର୍ଡ ପ୍ଲେସ୍ ଆଣିଛୁ ଆମେ, ବହୁତ ଖୁସି। ହଁ, ଗୋଟେ ଟିମ୍ରେ ଥିଲେ। କେତେ ଟପ୍ ଥିଲା?
ବହୁତ ଟଫ୍ ଥିଲା ଗୋଲ୍ଡ ପାଇ ବହୁତ ଏଇଥିରେ 2 ଘଣ୍ଟା ପ୍ରାକ୍ଟିସ୍ ହେଉଥିଲା ମର୍ଣ୍ଣିଂ ଇଭିନିଂ ପ୍ରାକ୍ଟିସ୍ ହେଉଥିଲା ଆଉ କ୍ୟାମ୍ପ ଲାଗିଥିଲା କ୍ୟାମ୍ପରେ ଏମ୍ ତ ରହିବ ବହୁତ କିଛି କରିବାର ଆଉ ନେକ୍ସଟ ଟାଇମ୍ ଆମେ ଗୋଲ୍ଡ ଆଣିବାକୁ ଚେଷ୍ଟା କରିବୁ ମୁଁ ଚାହୁଁଛି ସମସ୍ତେ ଖେଳନ୍ତୁ ଦେଖିକି ଇଏ ହୁଏ କି ସମସ୍ତେ ଆଗକୁ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି ତାଙ୍କର ମଧ୍ୟ ରିଆକ୍ସନ ନବା ଭାଇ ଆପଣ କେତେ ଖୁସି ଅଛନ୍ତି ପଦକ ଜିତିଲା ପରେ ନିଶ୍ଚିତ ଭାବେ ମନର ଇଚ୍ଛା ଶକ୍ତି ବୃଦ୍ଧି ହେବ ଆଜ୍ଞା ହଁ ପଦକ ଜିତିଲା ପରେ ବହୁତ ଖୁସି ଅଛି ଆଉ ଯେଉଁ କୋଚ୍ କଷ ସବୁ ଆସିପାରିଛି ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଏଠାରେ ସ୍ପେଶାଲ ଅଲମ୍ପିକ ଗେମ୍ରେ ଯେଉଁ ସ୍ପେଶାଲ ପିଲା ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ୟୁନିଫାଇଡ୍ ପାର୍ଟନର ଆସିଅଛୁ ଆଉ କେଉଁଥିରେ ପାର୍ଟିସିପେଟ୍ କରିଥିଲେ ଭଲିବଲ୍ ନର୍ମାଲ ଭଲିବଲ୍ରେ ଆଉ କୋଚ୍ ଦଶରତନ ସାର୍ ସସ୍ମିତା ମ୍ୟାଡ଼ାମଙ୍କ ସକାଶୁ ବହୁତ ଉପରକୁ ଆସିପାରୁଛୁ ନହେଲେ ସିଏ ନଥିଲେ ଆମେ ଏଠି ଆସିପାରିନଥାନ୍ତୁ ଆଉ ଆମ ଗ୍ରାମରେ ଜଣେ କାଳନ୍ଦୀ ସାର୍ ଅଛନ୍ତି ସିଏ ମୋ ନାଁ ଦେଇକି ଏଠିକି ଆଣିଛନ୍ତି ଆଉ ଦଶକେତନ ସାର୍ ସସ୍ମିତା ମ୍ୟାଡ଼ାମ ସକାଶୁ ବହୁତ ସାହାଯ୍ୟ କରିଛନ୍ତି ଖେଳିବା ପାଇଁ ଦଶକେତନ ସାର୍ ମଧ୍ୟ ଆମ ସହିତ ଅଛନ୍ତି କଥା କଥାରେ ଅଛି ଗୁରୁ ଭଲ ଥିଲେ ଛାତ୍ରମାନେ ହିଁ ଭଲ ସୃଷ୍ଟି ହେଇପାରନ୍ତି ସାର୍ ଚ୍ୟାନେଲକୁ ସ୍ୱାଗତ କରିବି ଆମ ପିଲା ମେଡାଲ ଜିତିଛନ୍ତି କେତେ ଖୁସି ବହୁତ ଖୁସି ଅଛନ୍ତି ଅଛୁ ଆମେ ଦେଖିପାରୁଥିବେ ଆମ ପିଲାମାନଙ୍କର କେମିତି ଖୁସିରେ ହୋଇଛନ୍ତି ଆମକୁ ବି ବହୁତ ଗର୍ବ ଲାଗୁଛି ଯେ ଆମେ ଏଇ ପିଲାମାନଙ୍କୁ ନେଇକରି ଏତେ ଆଗକୁ ଆସି ଗୋଟେ ବର୍ଷ ହେଲା ଆମେ ପ୍ରାକ୍ଟିସ୍ କରୁଥିଲୁ କ୍ୟାମ୍ପ ଆଟେଣ୍ଡ କରିକି ଏମାନଙ୍କୁ ସିଲେକ୍ସନରେ ନେଇକି ବହୁତ ଖୁସି ଲାଗୁଛି ଏମାନଙ୍କ ପାଇଁ ଆମେ ଗର୍ବିତ ପୁରା ସାର୍ ଗୋଟେ ମେସେଜ୍ ମଧ୍ୟ ଆପଣଙ୍କଠୁ ନେବା ପାଇଁ ଚାହିଁବୁ ଯେଉଁମାନେ ରହିଯାଉଛନ୍ତି ରିଜାବୁଲ ଗୋଟେ ପ୍ରମୋଦ ଭାଇ ଆମର ଯିଏ ଅଛନ୍ତି ଓଡ଼ିଶାରୁ ଯିଏ ସିଏ ମଧ୍ୟ ଗୋଟେ ସମସ୍ତଙ୍କ ପାଇଁ ଆଇକନ୍ ଆଜି ହେଇପାରୁଛନ୍ତି ସାରା ଭାରତବର୍ଷରେ ନାଁ ତାଙ୍କର ଅଛି ସେ ପିଲାମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବେ ସେ ଗାର୍ଡିଆନ୍ ମାନେ ମେସେଜ୍ ଦେବା ଏ ଯେ କି ଆମ ଆମମାନଙ୍କୁ ଯେଉଁ ସପୋର୍ଟ ମିଳୁଛି ପ୍ୟାରେଣ୍ଟସ୍ ସପୋର୍ଟ ମିଳିବା କଥା ଯେ ଆମ ପିଲା ସବଳ ଆମ ଦୁର୍ବଳ ନୁହଁ ଏଇ ଜିନିଷ ଭାବିକି ଆମକୁ ଟିକେ ସପୋର୍ଟ କରିକି ଆମ ସ୍କୁଲ ଫୁଲଙ୍କୁ ଦେଲେ ଆମେ ଆହୁରି ଆଗକୁ ନେବୁ ବୋଲି ଥିଲା ନାଇଁ ଏବେ ବି ଅଛନ୍ତି ବହୁତ ମାନେ ଇଣ୍ଟେରିୟର ଏରିଆରେ ପୁଣି ସପୋର୍ଟ ଟିକେ ମିଳିଲେ ଓଡ଼ିଶା ସରକାରଙ୍କ ଠୁ କିଛି ସପୋର୍ଟ ମିଳିଲା ସେମାନଙ୍କୁ ସୁଯୋଗ ଦିଆ ହେଲେ ଏମାନେ ବି ଆହୁରି ଡେଭଲପ୍ କରିପାରିବେ ମ୍ୟାଡ଼ାମ ମଧ୍ୟ ଅଛନ୍ତି ସସ୍ମିତା ମ୍ୟାଡ଼ାମ ମ୍ୟାଡ଼ାମ ମାନେ ନର୍ମାଲ ପିଲାଙ୍କୁ ନେଇକି ଯିବା ଏବଂ ମେଣ୍ଟାଲି ହଉ ବା ଫିଜିକାଲି ଯେଉଁମାନେ ଅକ୍ଷମ ସେମାନଙ୍କୁ ହ୍ୟାଣ୍ଡେଲ କରିବା ନିଶ୍ଚିତ ଭାବେ ଟିକେ ଡିଫିକଲ୍ଟ ଜବ୍ ଥାଏ ଆପଣ ଏଇ ଡିଫିକଲ୍ଟ ଜବ୍କୁ ସକ୍ସେସ୍ କରିଛନ୍ତି ସେଥିପାଇଁ ଏଇଟା ଡିଫିକଲ୍ଟ ଲାଗୁନି ଯେହେତୁ ଆଜ୍ ଏ ସ୍ପେଶାଲ ଏଜୁକେଟର ସ୍ପେଶାଲ ସ୍କୁଲରେ ଚାକିରି କରିଛି ଏଇ ପିଲାଙ୍କୁ ନେଇକି କାମ କରୁଛି ତ ମୋତେ କିଛି ଲାଗୁନି ତ ଏଇ ଯେଉଁ ଜର୍ଣ୍ଣିଂଟା ଅଛି ଆମର ବର୍ଷେ ହେଲାଣି କ୍ୟାମ୍ପ 2 ମାସରେ ଥରେ କ୍ୟାମ୍ପ ସିଲେକ୍ସନ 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 ହେଇକିନି ଆଜି ଆମେ ଜର୍ମାନରୁ ଯାଇକି ଫେରିଲୁ ସେଇଟା ଆଜ୍ ଏ କୋଚ୍ରେ ମୁଁ ସକ୍ସେସଫୁଲ୍ ହେଇଛି ମୋ ଛୁଆମାନେ ବି ସକ୍ସେସଫୁଲ୍ ହେଇଛୁ ଜର୍ମାନ ଯାଇକି ଆହୁରି ଭଲ ମେଡାଲ ଆହୁରି ଏଥରକ ବି ହୋପ୍ ଥିଲା ବହୁତ ହୋପ୍ ଥିଲା କଳ୍ପନା ଆଉ ଅରିଜିତା ଫାର୍ଷ୍ଟ ପ୍ରାଇଜ୍ ବୈଷ୍ଣବୀ ଫାର୍ଷ୍ଟରେ ବ୍ୟାଡ୍ ଲକ୍ ଥିଲା ଯାହା ବି ହଉ ସେକେଣ୍ଡ ଆସିଲା ସେଥିରେ ବି ବହୁତ ଖୁସି ଅଛୁ ତ ବହୁତ ବହୁତ ପିଲାଙ୍କ ପାଇଁ ଆମେ ଆଜି ଆମ ପାଇଁ ପିଲା ନୁହଁ ପିଲାଙ୍କୁ ନେଇ ଆଥଲେଟ୍କୁ ନେଇ ଆମେ କୋଚ୍ 2 ଜଣ ଆଜି ଏଠି ଠିଆ ହେଇଛୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାଙ୍କୁ ଧନ୍ୟବାଦ ଆପଣ ଦେଖିପାରୁଥିବେ ସବୁ ପିଲାଙ୍କର ରିଆକ୍ସନ୍ ମଧ୍ୟ ଆମେ ନେଲୁ କୋଚ୍ଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ ଆମେ ମଧ୍ୟ ଆଶା କରୁଛୁ ନେକ୍ସଟ ଇୟର୍ ଯେତେବେଳେ ସେମାନେ ଯିବେ ପାର୍ଟିସିପେଟ୍ କରିବା ପାଇଁ ଆହୁରି ଅଧିକରୁ ଅଧିକ ଓଡ଼ିଶାରୁ ପିଲା ପାର୍ଟିସିପେଟ୍ କରନ୍ତୁ ରାଜ୍ୟ ପାଇଁ ଗର୍ବ ଆଣନ୍ତୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଅର୍ଗସ୍ ନ୍ୟୁଜ୍